ଆଜିର ଅନୁଚିନ୍ତା ଘରେ ପାଣିରେ ଲୁଣ ମିଶାଇ ପୋଛା ମାରିବା ଦ୍ୱାରା ଏବଂ ପୂଜାସ୍ଥଳକୁ ସଫାସୁତୁରା ରଖିଲେ ଘରେ ଶାନ୍ତି ବଜାୟ ରହିଥାଏ। ଘରେ କେବେ ବି ଠାକୁର ପୂଜା ଫୁଲକୁ ରଖନ୍ତୁ ନାହିଁ। ଏହାକୁ ନଦୀରେ ପ୍ରବାହିତ କରନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ଏହା କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଘରେ କେବେ ବି ଧୂପ ଦୀପ ଆଳତି ମୁହଁରେ ଲିଭେଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଘରେ କେବେ ବି ଦକ୍ଷିଣକୁ ଗୋଡ଼ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଅଶାନ୍ତି ଏବଂ ଖରାପ ସ୍ୱପ୍ନ ଆସିଥାଏ। ଘରେ କେବେ ବି ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହେଁ ଏବଂ ଲଗାଯାଇଥିବା ଗଛକୁ ସବୁଦିନ ପାଣି ଦିଅନ୍ତୁ। ଘରେ କେବେ ବି ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ କିମ୍ବା ଧୂଳି ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ହୋଇଥାଏ। ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣ ରଖିବା ପାଇଁ ହେଲେ ଘରର ମୁଖ୍ୟ ଦ୍ୱାରରେ ଡାହାଣ ପାଖରେ ସ୍ୱାସ୍ତିକ ଚିହ୍ନ ଆଙ୍କିବା ଉଚିତ। ଘରେ କେବେ ବି ଝାଡ଼ୁକୁ ଠିଆ କରି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ବି ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ।